ଆଜି ସନ୍ଧ୍ୟା ସନ୍ଧ୍ୟା ପାଗରେ ମୁଁ କହିଲି ଯାଉଛି ଯିବି ଟିକେ ବାରିଆଡ଼େ ବୁଲିବାକୁ। ତାପରେ ମୁଁ ଗଲି ଦେଖିଲି ଆମ୍ବରେ ବହୁତ ଆମ୍ବ ନୁହଁ ଗଛରେ ବହୁତ ଆମ୍ବ ହେଇଛି। ତାପରେ କ'ଣ ହେଲା ନା ଦେଖିଲି ଏଠି ବହୁତ କିଛି ଉପରେ ନିଉଁ ଖୋଳା ହେଇଛି। କାହିଁକି ଆଣି ଖୋଳାଖୋଳି ହେଇଛି ଟ୍ରେନ୍ ଫ୍ରେନ୍ ହବ ନା କ'ଣ? ତା ପାଖରେ କ'ଣ ଗୋଟେ ବାଡ଼ିଟେ ପୋତା ହେଇଛି। ଏଇଟା କ'ଣ ପାଇଁ କ'ଣ ଏମିତି ବୁଲାବୁଲି କରିବା ପାଇଁ ନା କାଳେ କିଏ କୁଆଡ଼େ ପଡ଼ିଯିବ ବୋଲି ତାକୁ ଧରିବା ପାଇଁ ବୋଧହୁଏ ହେଇଥିବ ଆଉ। ତାପରେ ମୁଁ ତଳକୁ ଟିକେ ଗଲି ଡିଆଁ ମାରିକି। ତାପରେ ଦେଖିଲି ସେ ଭିତରଟାକୁ। ମୁଁ କହିଲି ଆରେ ଇଏ ସବୁ କ'ଣ ହେଇଛି? ତାପରେ ଦେଖିଲି ଆମ କୁକୁଧନ ସେଇଠି ସଦାବେଳେ ଶୁଏ। ତାପରେ ମୁଁ କହିଲି ମୋ କୁକୁଧନ ପାଇଁ ଗୋଟେ ବଢ଼ିଆ ଘରଟେ ହେଇଗଲା। ବହୁତ ଖୁସି। ତାକୁ ସମସ୍ତେ ବାଡ଼ାନ୍ତି ପିଟନ୍ତି, ଏବେ ସେ ସେଇଠି ଶାନ୍ତିରେ ଶୋଇବ ଆଉ କ'ଣ। ତାପରେ ସେଠୁ ମୁଁ କହିଲି ଆରେ ଉଠିଗଲି ସିନା ତଳକୁ ଉପରକୁ କେମିତି ଯିବି ତଳକୁ? ତାପରେ ମୁଁ ଦେଖିଲି ଆରେ ସେଠି ତ ଅଳ୍ପ ପାହାଚ ଭଳିଆ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଗଲି ଆଉ ଉପରକୁ ଉଠି ଆସିଲି। ହଉ ସାଙ୍ଗମାନେ ରଖୁଛି, ଜୟ ଜଗନ୍ନାଥ।